ହାଏ ଫ୍ରେଣ୍ଡସ୍, ମୁଁ ମାମା। ମୁଁ ଅର୍ଜୁନ। ଆମେ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଅର୍ଜୁନକୁ। ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆଶା କରୁଛି ଆମେ ବି ବହୁତ ଭଲ ଆପଣମାନେ ଅଛୁ। ନିଶ୍ଚୟ ଭଲ ଥିବେ। ଆମେ ଇଏ ହେଉଛନ୍ତି ମୋ ହଜବେଣ୍ଡ ଆଉ ଇଏ ହେଉଛନ୍ତି ମୋ ଗାର୍ଲଫ୍ରେଣ୍ଡ। କନଫ୍ୟୁଜ, କନଫ୍ୟୁଜ, ଗାର୍ଲଫ୍ରେଣ୍ଡ ୟା ୱାଇଫ୍। ରୁହ ଗୋଟେ ମିନିଟ୍, ପୁଅକୁ ଶୁଆଇ ଦେଇକି ଆମେ କଥା ହଉଛୁ। ଏବେ ପୁଅ ଶୋଇ ପଡ଼ିଲା, ଆମେ ଏବେ ଖାଇଦେଲୁ। ତମେ କ'ଣ ଖାଇଲ? ରୁଟି ସନ୍ତୁଳା। ମୁଁ ଭାତ ମାଛ। ଆଇଁଷ ଲୋକଟା ତ ସବୁବେଳେ ଖାଲି ମାଛ ମାଂସ ନହେଲେ ହବନି। ମୋର ଯୋଉଦିନ ମାଛ ମାଂସ ହେଇଥିବ, ମୁଁ ଏଦିନ ତିନି ଚାରି ଥର ଭାତ ଖାଇବି। ଆଉ ମୁଁ ଟିକେ ଛତୁ ଟିକେ ମୋର ଭଲ, ମଟନ୍ ଟିକେ ଭଲ। ଆଉ ଆଇଁଷ ଫାଇଁଷ ହେଲେ ଚଳିବ, କିଛି ଅସୁବିଧା ମୋର ନାହିଁ। ମୋର କିନ୍ତୁ ଚିକେନ୍ ଫେଭରେଟ୍, ମାଛ ବି ହେଲେ କିଛି ଅସୁବିଧା ନାହିଁ। ମାଛ ହେଲେ 2 ପିସ୍ 2 ପିସ୍ ମାଛ ପଖାଳରେ ଖାଇବି, ଆଉ ଗୋଟେ ପିସ୍ ଗରମରେ ଖାଇବି, ପୁଣି ରାତିରେ ଭଜା ପିସ୍ ଖାଇବି। ଏବେ କହିଲେ କ'ଣ କହିଲେ, ମାଛ ହେଲେ ମୁଁ ବେଶୀ ଖାଏନି, କିନ୍ତୁ ଯଦି ହିସାବ ହେଲାଣି 6 ପିସ୍ ହେଇଗଲାଣି ସକାଳୁ ରାତି ଯାଏଁ। ଚିକେନ୍ ହେଲେ ମାନେ କ'ଣ, ଚିକେନ୍ ଫଡ଼ିଆ ଫଡ଼ିଆ ଗୋଡ଼ ଟାଙ୍କୁ ଫାଙ୍କୁ କିଛି ରଖିବେନି, ପୁରା ଭିଡ଼ି ଚାଲିବେ। ଆଉ ଆମର ଲଭ୍ ମ୍ୟାରେଜ୍ ହେଇଥିଲା ନା ଆରେଞ୍ଜ, କୁହ? ମ୍ୟାରେଜ୍ ତ ହେଇଥିଲା। ନାଇଁ ନାଇଁ, ମୁଁ କହୁଛି, ମୁଁ କହୁଛି, ମୁଁ କହୁଛି। ଆମର ହେଇଥିଲା arrange with love, love with arrange. ମାନେ ଆରେଞ୍ଜ ନ ହେଇଥିଲେ ଲଭ୍ ହେଇନଥାନ୍ତା, ଲଭ୍ ବି ନ ହେଇଥିଲେ ଆରେଞ୍ଜ ହେଇନଥାନ୍ତା ନା? ଆକ୍ଚୁଆଲି ମୁଁ ଫ୍ୟାକ୍ଟ କଥାଟା କହୁଛି। ଲୋକ କରନ୍ତି ଲଭ୍, ତାପରେ ଆରେଞ୍ଜ କରିକି ମ୍ୟାରେଜ୍ କରନ୍ତି, ବଟ୍ ଆମର ସେମିତି ହେଇନଥିଲା। ଆମର ଗୋଟେ ମାନେ ଗୋଟେ ସୂତ୍ରରୁ ଆରେଞ୍ଜ ହେଇଥିଲା, ତାପରେ ଗୋଟେ ଲଭ୍ ହେଇଯାଇଥିଲା। ଆଉ ଗେଲୁ କିନ୍ତୁ ମୋତେ ବହୁତ ଭଲ ପାଆନ୍ତି ପୁରା, ମାନେ କହିହେବନି। ସୀମାହୀନ ଆକାଶରେ ଯେମିତି, ଆକାଶରେ ଯେମିତି ପକ୍ଷୀ ଉଡ଼ିଯାଏନି। ଭିଡ଼ିଓ ଦେଖିକି କହୁଛ ନା ତ ଦିଆ କହୁଛ? ନାଇଁ, ସତ ସତ ସତ, ରିଅଲ କଥା। ଆକାଶରେ ମାନେ ପକ୍ଷୀଟା ଉଡ଼ିଗଲେ ସେ ତା ଦୂରତା ଜାଣିପାରେନି, ଦୂରତା ମାପିପାରେନି, କେତେ ବାଟ ଉଡ଼ିକି ପଳାଏ। କିନ୍ତୁ ସିଏ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିଲା ପରେ ତା ପିଲା ଛୁଆଙ୍କ ପାଇଁ ତା ବସାକୁ ଯେତେବେଳେ ଫେରି ଆସେ, ସେ ସନ୍ଧ୍ୟା ସମୟରେ ଫେରି ଆସେ, କିନ୍ତୁ ତା ଦୂରତା ମାପିପାରେନି, ସେ କେତେ ବାଟ ଉଡ଼ିକି ପଳାଏ। ସେଇଭଳିଆ ଟିକେ ଗେଲୁ ଆମର ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ଆକ୍ଚୁଆଲି ସେଗୁଡ଼ା କହିଲେ ମୁଁ ତ ନିଜେ ବୁଝିପାରିଲିନି। ଯଦି ଆପଣମାନେ ବୁଝିପାରୁଥିବେ, କମେଣ୍ଟରେ କହିବେ କ'ଣ କହିଲେ ସେ। ନିଶ୍ଚିତ ବୁଝିବେ। ଆଉ ଏମିତି କ'ଣ ଓଡ଼ିଆରେ ଲୋକ ନାହାନ୍ତି ଛୋଟ ଛୋଟ ଜିନିଷ ଗୁଡ଼ା ବୁଝିପାରିବେନି? ସୀମାହୀନ ଆକାଶ ମାପି ପାରିବନି ଯେମିତି, ସେମିତି ଭଲ ପାଇବାଟା ଆଉ ମାନେ ଅମାପ ଭଲ ପାଇବା ଆଉ। ମୁଁ କହିଥିଲି ଯୋଉ 1000 ସବସ୍କ୍ରାଇବର ହେଲେ ମୁଁ ଆମ ଲଭ୍ ଷ୍ଟୋରି ଆମେ 2 ଜଣ ମିଶିକି କହିବୁ। କିନ୍ତୁ ସିଚୁଏସନ୍ ଏମିତି ହେଲା କି କେତେବେଳେ କହିବି ନ କହିବି, ଆଜି ଅଛି ଆଜି ଅଛା କାଲିକି ନଥିବା। ଆଜି କଥା ବି କାଲିକି ରହୁନି, ଆଜି କଥା ବି କାଲିକି ରହୁନି। ସୋ ମୁଁ ଭାବିଲି ଏବେ କହିଦେବା ଆଉ। କିନ୍ତୁ ଏବେ କହିବା ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ, ସେଥିପାଇଁ ସର୍ଟ ସର୍ଟ କ୍ଲିପ୍ ନେଇକି ଆମେ କହିବୁ ଆଉ। ଆକ୍ଚୁଆଲି ଲଭ୍ଟା ଯେମିତି ଆମର ଗୋଟେ ଷ୍ଟୋରି କହନି, ଭଲଟା କୋଉଠୁ ପାଇଲ? ଯାତେରାରୁ। ଯାତେରାରୁ ଆଉ। କିନ୍ତୁ ସେଇ ଜିନିଷ ନୁହଁ, ଭଲ ପାଇବାଟା ଗୋଟେ ହେଇଗଲା। ଆକ୍ଚୁଆଲି ଆଙ୍କର ମୋ ସାଙ୍ଗରେ ହିଁ କନେକ୍ସନ୍ ଥିଲା ଯେ ମାନେ ଏଇଠି ଯୋଉ କହନ୍ତିନି କପାଳ ଲିଖନ କେ କରିବ ଆନ। ସେଇଭଳିଆ ମାନେ ଆଙ୍କ ସହିତ ମୋ ବାହାଘର ହବ ବୋଲି ମାନେ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି। ଆଙ୍କରି ସାଙ୍ଗରେ ବାହାଘର ହବ ବୋଲି ପୁଣି ଚାରିଆଡ଼େ ପ୍ରସ୍ତାବ ବି ଭାଙ୍ଗିଛି, ଏମିତି ବି ହେଇଛି। ଆକ୍ଚୁଆଲି କ'ଣ ହେଇଥିଲା, ମୋ ଆକ୍ଚୁଆଲି ଏଇଟା ରିଏଲ୍ କଥା। ମୁଁ ଯେତେବେଳେ କଲେଜ ଟାଇମ୍ରେ ପାଠ ପଢ଼ୁଥିଲି, ଆମ ଯେଉଁ ହେଉଛି ବଡ଼ମ୍ବା ଟେନିସ୍ ପଡ଼ିଆଠି ଚନ୍ଦନ ଯାତ୍ରା ହେଉଥିଲା। ସେଠି ବି ଜଣେ ମାନେ ବାବା ଆସିଥିଲେ, ମାନେ ବାବା ତ ନୁହେଁ, ସେ ଆସିଥିଲେ ମାନେ ଆଷ୍ଟ୍ରୋଲୋଜି ଟାଇପ୍ର, ମାନେ ସମସ୍ତଙ୍କ ହାତ ଦେଖିକି ତାଙ୍କ ଭବିଷ୍ୟତ ସେ କହୁଥିଲେ, ଏଇ ଟାଇପ୍ର। କିନ୍ତୁ ଟିକେ ଫେମସ୍ ଥିଲେ ସେ। ସମସ୍ତେ ଯାଉଥିଲେ। ମୁଁ ପ୍ରାୟ ବାବା ଫାବାଙ୍କୁ ବିଶ୍ୱାସ କରେନି, ମୁଁ ବି ଯାଏନି। ମୁଁ ଯେତେବେଳେ ମୋତେ ସମସ୍ତେ କହିଲେ, ହଁ ଜାଣିଛୁ ଆଉ ସେ ପ୍ରକୃତରେ ସେ ସତ କଥା କହିଦେଉଛନ୍ତି, ସତ କଥା କହିଦେଉଛନ୍ତି। ମୁଁ ବି କହିଥିଲି, ମୋ ଭବିଷ୍ୟତ ଏମିତି କହିଲି, ମୁଁ ଅତୀତରେ ଏଇଆ ଏଇଆ କରିଥିଲି, ସବୁ କହିଲେ। ପ୍ରତ୍ୟକ୍ଷ ବାବା। ମାନେ ଚାରି ପାଞ୍ଚ ଜଣ କହିଲେ ଏ କଥା। ଟିକେ ଖାସ ହେଇଯାଇଛି, ଜର ହେଇଯାଇଛି। ଚାରି ପାଞ୍ଚ ଜଣ କହିଲା ପରେ ମୁଁ କହିଲି, ଦେଖିବା ମୁଁ ବି ଟ୍ରାଏ କରେ। ଟ୍ରାଏ କରିବାରେ କ'ଣ ଅଛି? ଝିଅମାନେ ଯାଇକି ଟ୍ରାଏ କରିବ। ତାପରେ ମୁଁ ବି ଯାଇଥିଲି ମୋ ସାଙ୍ଗ ସହିତ। ମୁଁ ଗଲି, ମୁଁ ସେଠିକି ଗଲି, ସେ ମୋ ହାତ ଦେଖିଲେ ଆଉ କହିଲେ ଏମିତି ମୋର ଯେଉଁ ଆଟିଟ୍ୟୁଡ଼ ଗୁରା ସବୁ କହିଲେ। ମୁଁ କହିଲି, ଏ ଆଟିଟ୍ୟୁଡ଼ ଗୁରା ଆମେ ଲୋକମାନଙ୍କୁ ଦେଖିଲେ ସେମାନେ ହଁ କରିବେ, ହଁ ତ ଆପଣ ଟିକେ ରାଗି। ମୁଁ କହିବି ହଁ, ମୁଁ ମନେ ମନେ ଭାବିବି, ହଁ ପ୍ରକୃତରେ ମୁଁ ଟିକେ ରାଗି ଆଉ ମାନେ ଏଇ ଟାଇପ୍ର। ଏଇଟା ତ ନର୍ମାଲ୍ କେସ୍। ମୁଁ କହିଲି ଏଇଟା ନର୍ମାଲ୍ କେସ୍। ସିଏ ମୋତେ କହିଥିଲା କି ଆଉ ସେ ମୋ ଜବ୍କୁ ବି ନେଇକି କହିଥିଲା। କହିଲା, ମୁଁ ସେଇ ଟାଇମ୍ରେ ଜବ୍ ଜବ୍ ଖାଲି ହେଉଥିଲି, ମାନେ ଜବ୍ କରିବି, ଜବ୍ କରିବି, ଜବ୍ ପଛରେ ପୁରା ପାଗଳ ଭଳିଆ ପଡ଼ିଥିଲି। ସିଏ ମୋତେ କହିଲେ, ତୋର ଜବ୍ ହବ, କିନ୍ତୁ ତୋ ମାନେ ଯିଏ ତୋତେ ସାହାଯ୍ୟ କରୁଛି ସିଏ ହିଁ ତୋତେ ଜବ୍ ଦେବ, କିନ୍ତୁ ତୁ ପଛରେ ଲାଗିଲେ ହେଲା। ମୁଁ ଲାଗିପାଇଲିନି ପଛରେ। ମୁଁ କିଛି ମାନେ ମୋତେ ବହୁତ କାହାଣୀ ଏତେ ଲମ୍ବା କରିକି କହୁଛ କାହିଁକି? ଆକ୍ଚୁଆଲି ଭିଡ଼ିଓଟାରେ ଯଦି ମୁଁ ଆଜି ଭିଡ଼ିଓଟାରେ ସବୁ କହିଦେବି ନା, ଲୋକ ଆଉ ଇଣ୍ଟରେଷ୍ଟ କରିବେନି ଦେଖିବାକୁ, ବୁଝିପାରିଲ? ଆଜ୍ଞା। ତ ଆମେ part 1, part 2, part 3 ଏମିତି କରିକି ପକେଇଲେ ଲୋକ ଦେଖିବାକୁ ପସନ୍ଦ କରିବେ ଆଉ ଇଣ୍ଟରେଷ୍ଟିଂ ହେଇକି ରହିବେ ଆମ ଭିଡ଼ିଓ। ହଁ ରେ, ଆଜି ଲଭ୍ ଷ୍ଟୋରି ଭିଡ଼ିଓ ଏଇଟା କହିଥିଲା, ଆଉ କାଲି ଆଉ କ'ଣ ଗୋଟେ କହିବ, ବୁଝିପାରୁଛ ନା ନାଇଁ? ମୁଁ ବୁଝିପାରୁଛି ଯେ ଆମର ଯେମିତି ସବସ୍କ୍ରାଇବର ଅଛନ୍ତି, ଯେତିକି ସବୁ ଭିଡ଼ିଓ ଦେଖୁଛନ୍ତି, ସେମାନେ ବୁଝିପାରିଲେ ହେଲା ନା ଆଉ। ସେମାନେ ତ ନିଶ୍ଚୟ ଭାବରେ ଦେଖିବେ। ଶୁଣନ୍ତୁ, ସିଏ ତାପରେ ମୋ ଆଉ ତାପରେ ଆଉ ଗୋଟେ କଥା, ମୁଁ ଗେଲୁଙ୍କର ଟିକେ ରାଶି ହଉଛି କୋଉ ରାଶି? ସିଂହ ରାଶି। ଖାଲି ତ ସିଂହ ଭଳିଆ ହଁ ହଁ ହେବେ, ଖାଲି ରାଗିଯିବେ ସାଙ୍ଗେ ସାଙ୍ଗେ। ଆକ୍ଚୁଆଲି ସେ ଯେତେବେଳେ ଦେଖିଲେ, ସିଏ ଯେତେବେଳେ ମୋ ହାତ, ମୁଁ ଆକ୍ଚୁଆଲି ଡାଇରେକ୍ଟ କଥା କହୁଛି, ସେ ଯେତେବେଳେ ମୋ ହାତ ଦେଖିଲେ, କହିଲେ ଆକ୍ଚୁଆଲି ତୋର ଲଭ୍ ମ୍ୟାରେଜ୍ ହବ। ଆଉ ସେ ତିନି ଚାରି ତିନି ଚାରି ଭାଇ, ମାନେ ପାଞ୍ଚ ଭାଇ ଭଳିଆ, ଏଇଭଳିଆ ଟାଇପ୍ର। ଆଉ ସେଇ ତାଙ୍କ ଘରର ସାନ ପୁଅକୁ ହିଁ ତୁ ବାହା ହବୁ। ମୁଁ ସିଏ ତ ସାନ ନୁହଁ। ନା, ସାନ ମାନେ ସାନ ନୁହଁ, ସେ ସାନ ପୁରା ସାନ କହିନାହାନ୍ତି, ମାନେ ତିନି ଚାରି ନମ୍ବର ଭଳିଆ ହବ। ମତେ ତ ଏଇ କଥା କାହିଁ କହିନ? ଏ କଥାଟା ମୁଁ କହିନି। ଦେଖ, ଏଇଭଳିଆ ଭଲ ପାଇବା। ସିଏ କହିଥିଲେ ହେଲା, ସେଇଆ କହିଲେ ମୁଁ ଆଉ ତୁ ଭଲ ପାଇକି ବାହା ହବୁ, ମାନେ ତୁ ଚାହିଁକି ତୁ ହିଁ ଘରେ କହିକି ବାହାଘର ହବୁ, ମାନେ ଏଇ ଟାଇପ୍ର ହେଇଥିଲା। ମୁଁ ଯେତେବେଳେ ଏ କଥାଟା ଶୁଣିଲି, ମୁଁ କହିଲି, ଆରେ ମୁଁ ତ କାହାକୁ ଭଲ ପାଉନି, ଆଉ ଇଏ କ'ଣ ଏମିତି କଥାବାର୍ତ୍ତା କଲେଣି? ଆଉ ଯା ମ, ଏଇଟା କୋଉ ବାବା ବାବା, ଏଇଟା ମିଛ କଥା କହୁଛି, ହେଲା। ବାବା ନା ଢାବା। ଆଉ ମୁଁ କହିଲି, ମୁଁ ତ ଲଭ୍ ମ୍ୟାରେଜ୍ ପାଇଁ ମୋ ମୁଣ୍ଡରେ ହିଁ ନାହିଁ ଯେ ମୁଁ ଲଭ୍ ମ୍ୟାରେଜ୍ କରିବି, ମୁଁ ତ ଆରେଞ୍ଜ ମ୍ୟାରେଜ୍ କରିବି। ଇଏ କ'ଣ ମୋ ନାଁରେ ମିଛ କଥା କହୁଛି? ଆଉ ମୁଁ ଆଉ ବିଶ୍ୱାସ କରିନଥିଲି ତା କଥା। ମୁଁ ଆସିକି ମୋ ବୋଉକୁ କହିଲି ଘରେ। ମୁଁ ଆସିକି ସାଙ୍ଗେ ସାଙ୍ଗେ ଆମ ଘରେ ବୋଉକୁ କହିଲି, ବୋଉ ଆଉ ଏମିତି ଏମିତି ଦିନ ମୁଁ ଏଇ ଯେଉଁ ବାବାଟା ପାଖକୁ ଯାଇଥିଲି, ସେ ମୋତେ ଏମିତି କହିଲା। ମୋ ବୋଉ କହିଲା, କିଏ ଜାଣିଛି? ଆଉ ଆମେ ତମକୁ ଉପରକୁ ଦେଖୁଛୁ, ତମେ ଯାଉଛ କଲେଜ, ଆଉଛ, ବାଟରେ କ'ଣ କରୁଛ ନ କରୁଛ ଆମେ କେମିତି ଜାଣିଲୁ? ଠିକ କଥା। ହେଲା, ମୁଁ ତାପରେ ଭାବିଲି, ମୁଁ କିଆଁ କହୁଥିଲି ମୋ ବୋଉକୁ? ଆଉ ମୋ ବୋଉ ଗୋଟେ ଅବିଶ୍ୱାସ କଲାଣି ମୋତେ, କ'ଣ କରିବ କୁହ? ଆଉ ସେ ଗୋଟେ ଲୋକଟା କହିଲା, ମୁଁ କହିଲି ହଉ ଯା, ମୁଁ କାହାକୁ ଭଲ ଭଲ ପାଉନି। ମାନେ ଦେଖ, ଭଗବାନଙ୍କର ଗୋଟେ ସୃଷ୍ଟି କିଛି ଅଛି, ମାନେ ସିଏ ବି କିଛି ଗୋଟେ ଆଷ୍ଟ୍ରୋଲୋଜି କରିଛନ୍ତି, ମାନେ କିଛି ଗୋଟେ ଜ୍ଞାନ ଅଛି ତାଙ୍କର। ଆକ୍ଚୁଆଲି ଆଷ୍ଟ୍ରୋଲୋଜି ଜିନିଷଟା କ'ଣ, ମୁଁ ତମକୁ ଟିକେ ରିଭିଲ୍ କରୁଛି, ଟିକେ ମାନେ ଜଣଉଛି। ଯାହାହେଲେ ପାଠ ଟିକେ ଟିକେ ପଢ଼ିଛି ତ, ତେଣୁ ସବୁବେଳେ ଜ୍ଞାନ ଅଛି। ଆଷ୍ଟ୍ରୋ ଆକ୍ଚୁଆଲି କ'ଣ କି ଫେସ୍ଟାକୁ ଦେଖିକି ସେ ଫେସ୍ ପଢ଼ି ଦିଅନ୍ତି, ଯେ ମାଇଣ୍ଡ ରିଡର କହନ୍ତି। ଆମର ଯେମିତି ଜଣେ ଅଛନ୍ତି, ସେ ତାଙ୍କ ନାଁ କ'ଣ ମନେ ପଡ଼ୁନି, କପିଲ ଶର୍ମା ଶୋରେ ବି ଆସିଥିଲେ, ମାଇଣ୍ଡ ରିଡର। ସେ ମାଇଣ୍ଡ ପଢ଼ି ଦିଅନ୍ତି, ମାନେ କ'ଣ ତମେ କହିବାକୁ ଚାହୁଁଛ, କ'ଣ ଭାବୁଛ, କାହା ବିଷୟରେ ଭାବୁଛ, ଏମିତି ସବୁ ଜିନିଷଟା ମାନେ ସେ ପୁରା କରନ୍ତି, ମାନେ ପୁରା ମାଇଣ୍ଡ ରିଡ୍ କରନ୍ତି। ତ ଆଷ୍ଟ୍ରୋଲୋଜର ଗୁଡ଼ା ସେଇଭଳିଆ, ସେମାନେ ମାନେ ଫେସ୍ ଦେଖିକି କୁହନ୍ତି ଆଉ। କିନ୍ତୁ ଏମିତି ଥିଲା ନା, ସେ ବି ଯାହା ବି କହିଥିଲେ ପୁରା ସତ କଥା। ତାପରେ ଆଉ କିଛି ଗୋଟେ ଡିଭାଇନ୍ ଅଛି, ଗୋଟେ ଦିବ୍ୟତା ଅଛି, ସେମାନେ ଯାହା ଉପରେ ମାନେ ସେମାନେ ସବୁ କୁହନ୍ତି। ଆପଣମାନେ ଏଇଥିରୁ ଭାବୁଥିବେ କି ମୁଁ ଲଭ୍ ମ୍ୟାରେଜ୍ କରିଛି। ନା ନା, ଜମା ନୁହେଁ। Arrange, arrange with love, love with arrange. ଆପଣମାନେ କନଫ୍ୟୁଜ୍ ନା? ଟୋଟାଲ ଦେଖିବେ ଭିଡ଼ିଓ, ତାପରେ ଜାଣିବେ ଆମର ଲଭ୍ ନା ଆରେଞ୍ଜ। ଆକ୍ଚୁଆଲି କହିବା, ନେକ୍ସଟ ଏପିସୋଡ଼ରେ କୁହାହେବ, ନେକ୍ସଟ ପାର୍ଟରେ କୁହାହେବ। ଆଜି ପାଇଁ ସେତିକି, କାରଣ ସବୁ ଯଦି ଆମେ ଗୋଟେ ଥରେ କହିଦେବୁ, ଆପଣମାନଙ୍କର ଇଣ୍ଟରେଷ୍ଟ ପୁରା କମିଯିବ। ସେଥିପାଇଁ ଆମେ ଧୀରେ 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 କହୁ। କିନ୍ତୁ ଏମିତି ଗୋଟେ ଭଗବାନଙ୍କର ଯୋଡ଼ି ବନେଇଛନ୍ତି। ଗେଲୁଟା ଭଲ ଯେ ଟିକେ ସବୁ କଥା ଟିକେ ଟିକେ ରାଗିଯାଆନ୍ତି ତ, ସେଥିପାଇଁ ମୋତେ ଟିକେ ଭଲ ଲାଗେନି। ରାଗିଯାଆନ୍ତି, ତାପରେ ମାନିଯାଆନ୍ତି। ହଉ, ଆଜି ପାଇଁ ସେତିକି ଥାଉ। ରୁହ ରୁହ, କ'ଣ ଗୋଟେ କହିବି ଯାଉଥିଲି, ଭୁଲିଗଲି। ମୁଁ କହିଲି ସେ ରାଗିଯାଆନ୍ତି କିନ୍ତୁ ପରେ ବୁଝିଯାଆନ୍ତି। ଆକ୍ଚୁଆଲି ଗୋଟେ କଥା ହଉଛି କ'ଣ ଜାଣିଛ? ମତେ ସବୁବେଳେ ଷ୍ଟ୍ରେଟ୍ ଫରୱାର୍ଡ ଲୋକଙ୍କୁ ଭଲ ଲାଗେ। ମାନେ ସାମ୍ନାରେ ମନ ଭିତରେ କିଛି ଗୋଟେ କଥା ଅଛି ମାନେ ଆମେ ସାଙ୍ଗେ ସାଙ୍ଗେ କହିବା ଦରକାର ଯେ, ମାନେ କିଛି ବି ଥାଉ, ମାନେ ଖରାପ କଥା ଥାଉ, ଭଲ କଥା ଥାଉ, ସେଇଟା ଆମେ ଯୋଉ ଲୋକଙ୍କୁ କହିବାକୁ ଚାହୁଁଥିବା ତାକୁ ଜଣେଇ ଦେବା ଦରକାର, ଏ କଥାଟା ମୁଁ କହୁଛି ବୋଲି। ଆଉ ନୁହେଁ କି ମୁଁ ମନ ଭିତରେ ରଖିବି, ତାକୁ ଘାଣ୍ଟିବି, ମନ ଭିତରେ ଗୋଟେ କଥା ଥିବ, ଉପରେ ଫର୍ମାଲିଟି ମେଣ୍ଟେନ୍ କରୁଥିବି, ମତେ ଏସବୁ ପସନ୍ଦ ନୁହେଁ। ନାଇଁ, ମତେ ସେଇ ଜିନିଷଟା ଷ୍ଟ୍ରେଟ୍ ଫରୱାର୍ଡ କଥା ଭଲ ଲାଗେ। ଜିନିଷଟା ଆକ୍ଚୁଆଲି ସେଇଆ ନୁହଁ। ସେ ଜିନିଷଟା ମୁଁ କହୁନି ଯେ ମନ ଭିତରେ ଯୋଉ ଜିନିଷଟା ରଖିଛ ସେଇଟା କାରଣ ସମସ୍ତଙ୍କୁ ମୁଁ ସେୟାର ଯେତେବେଳେ କର। ଆଙ୍କୁ ପସନ୍ଦ କରିଥିଲି, ସେତେବେଳେ ଏଇ ଗୁଣ ଯୋଉ ମୁଁ ଦେଖି ମତେ ଲାଗିଲା କି ଏମିତି ପୁରା ଷ୍ଟ୍ରେଟ୍ ଫରୱାର୍ଡ, ମୁଁ ସେଇଥିପାଇଁ ଆଙ୍କୁ ପସନ୍ଦ କରିଥିଲି। ତାଙ୍କ କଥା ଗୁରା ସେମିତି ଥିଲା। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ସବୁ ଜିନିଷଟା ମନ ଭିତରେ କଥାଟା ସମସ୍ତଙ୍କୁ ସେୟାର କଲେ ଭଲ, କିନ୍ତୁ ସ୍ଥାନ କାଳ ପାତ୍ର ଏଇ ଜିନିଷ ସବୁ ଜିନିଷ ଅଛି ନା, କାହାକୁ ସେୟାର କରିବା, କାହାକୁ ନ କରିବା, କାହାକୁ ଭଲ ଲାଗିବ, କାହାକୁ ଭଲ ଲାଗିବନି। ଆମେ ଯଦି ସାଙ୍ଗେ ସାଙ୍ଗେ ସେ ଜିନିଷଟାକୁ ଆମେ ରିଭିଲ୍ କରିବା ତା ଆଗରେ, ତାକୁ ଯଦି ଭଲ ଲାଗିବନି, କଥାଟା ଅବାଗିଆ ହେଇଯିବ ନା। ତେଣୁ ଆମର ବି କିଛି ଗୋଟେ ଶକ୍ତି, ମାନେ ଭଗବାନ ଦେଇଛନ୍ତି ଆମକୁ, ଗୋଟେ ବୁଦ୍ଧି ଦେଇଛନ୍ତି, ଜ୍ଞାନ ଦେଇଛନ୍ତି। ତେଣୁ ଆମେ କେଉଁଠି କହିବା, କେଉଁଠି ନ କହିବା, ଏଇ ଜିନିଷଟା ତ ଆମେ ଜାଣିବା ଦରକାର ନା। ସେଥିପାଇଁ ମୁଁ ଟିକେ ଟିକେ ବୁଝେଇ ଦେଉଛି, ଆଉ ତଥାପି ବୁଝି ଯାଉଛନ୍ତି। ବୁଝା ସୁଝା ଲୋକ ଆଉ। ହଉ ହଉ, ଠିକ ଅଛି। ଭିଡ଼ିଓଟାକୁ ତ ବଡ଼ କରିବାକୁ ଚାହିଁଲେ ବହୁତ ବଡ଼ ହେଇଯିବ, ଆମ ଲଭ୍ ଷ୍ଟୋରି ବି ବହୁତ ବଡ଼ ହେଇଯିବ। କିନ୍ତୁ ଆମେ ସର୍ଟ ସର୍ଟ କରିକି କହିବାକୁ ଚାହୁଁଛୁ, ଯେଉଁଥିରେ ଆପଣଙ୍କୁ ଶୁଣିବାକୁ ଭଲ ଲାଗିବ ଆଉ ଦେଖିବାକୁ ବି ଭଲ ଲାଗିବ, ଆମକୁ କହିବାକୁ ବି ଭଲ ଲାଗିବ। ଆଉ ଗୋଟେ ଦିନରେ ସବୁ ଭିଡ଼ିଓ କହିଦେଲେ ତ ଭିଡ଼ିଓ ଲଙ୍ଗ ହେଇଯିବ, ଆପଣମାନଙ୍କୁ ଦେଖିବାକୁ ବି ସେତେ ଖାସ୍ ଲାଗିବନି। ପୁଣି ନେକ୍ସଟ ପାର୍ଟରେ ଆମେ ପୁଣି ଲଭ୍ ବିଷୟରେ କଥା ହେବା, ଆଉ ମୁଁ କେଉଁଠି ଜବ୍ କରୁଛି, କ'ଣ କରୁଛି। ଇଏ ହେଉଛନ୍ତି ସେ ଫୌଜି ଜିନିଷ ମହାଶୟ। ଏଇ ତ ଫୌଜି ମହାଶୟ। ରିଭିଲ୍ କରିଦେଲେ ସାଙ୍ଗେ ସାଙ୍ଗେ ଭଲ ନୁହଁ। ପୁଣି ନେକ୍ସଟ ଏପିସୋଡ଼ କହିଥାନ୍ତେ ନା ଆମେ କ'ଣ କରୁଛି, କ'ଣ ନାହିଁ। ହଉ, ଓକେ, ବାଏ ବାଏ। ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସବସ୍କ୍ରାଇବ କରିବାକୁ ସବସ୍କ୍ରାଇବ ଭୁଲିବେନି। କରିବାକୁ ବିଲକୁଲ ଭୁଲିବେନି। ବାଏ ବାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ କରିଦେବେ।